ତାର ଟଙ୍କା ସବୁ କିଛି ଆଜିକାଲି ଦୁନିଆରେ। ତ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତ ଆପଣମାନେ ଅପମାନ ବଦନାମ ନିନ୍ଦା ସବୁ କିଛି ଆପଣଙ୍କ ଉପରେ ନଦି ଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବିଜରତ ଫ୍ୟାମିଲି ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଦେବସ୍ମିତା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ ଯାହା ଫଳରେ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମୋତେ ଦେଇଦିଅ। ତାଫଳରେ କ'ଣ ନା ମୁଁ ଯେତେ ବି ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ସର୍ବପ୍ରଥମେ ଆପଣମାନେ ପାଇପାରିବେ। ହଁ, ଏହା ପାଇଁ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବା ପାଇଁ ପଡ଼ିବନି, ବାସ୍ କେବଳ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣ ବି ଖୁସି ଆମେ ବି ଖୁସି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ହେଉଛି ଟଙ୍କାକୁ ନେଇ। ତ ମୁଁ କିଛିଟା ଏମିତି ଜିନିଷ ଫିଲ୍ କଲି, ତ ଦେଖିଲି ଚାରିପଟରେ, ତ ଟଙ୍କାକୁ ନେଇକି ଆଜିର ଗୋଟେ ଭିଡ଼ିଓଟି ବନେଇଦେଲି। ଜୀବନରେ ଉନ୍ନତି ପାଇବା ଚାହୁଁଛନ୍ତି, ଜୀବନରେ ସବୁ କିଛି ହାସଲ କରିବା ପାଇଁ ଚାହୁଁଛନ୍ତି, ତ ଟଙ୍କାର ଭ୍ୟାଲୁ ଆଜିକାଲି ଦୁନିଆରେ ବହୁତ। ଆଗରୁ ଲୋକମାନେ ସ୍ନେହ ମମତାରେ ବାନ୍ଧି ରହୁଥିଲେ, ଯେମିତି ଜଣଙ୍କ ପାଖରେ ଭଲ ଗୁଣ ଅଛି ସେ ଗୁଣକୁ ଲୋକମାନେ ଦେଖୁଥିଲେ, କିନ୍ତୁ ଆଜିକାଲି ଆଉ ସେସବୁ କିଛି ବି ନାହିଁ। ଆଜିକାଲି ମାନେ ସାହି ପଡ଼ିଶା, ଭାଇ ବନ୍ଧୁ, କୁଟୁମ୍ବ, ନିଜ ବାପ ମା, ସାଙ୍ଗସାଥି, ପ୍ରିୟଜନ ସମସ୍ତେ କେବଳ ଟଙ୍କାକୁ ହିଁ ଦେଖୁଛନ୍ତି। କାହା ପାଖରେ କେତେ ଟଙ୍କା ଅଛି ତ ତା ପାଖରେ ସବୁ କିଛି ଅଛି। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତ ଆପଣ ଗୋଟେ ସଭାରେ ସଭାପତିତ୍ୱ କରୁଛନ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତ ଆପଣ ଗୋଟେ ଗାଁରେ ଭଲ ଗ୍ରାମର ମୁଖ୍ୟ ହେଇପାରୁଛନ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ଆପଣ ଗୋଟେ ବାପା ମାଆର ଦାୟିତ୍ୱଶୀଳ ପୁଅ ହେଇପାରୁଛନ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ଆପଣ ଶ୍ୱଶୁର ଘରର ଆଦରର ଜ୍ୱାଇଁ ହେଇପାରୁଛନ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ଆପଣ ଗୋଟେ ସ୍ତ୍ରୀର ଭଲ ସ୍ୱାମୀ ହେଇପାରୁଛନ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତ ଆପଣ ନିଜ ସନ୍ତାନର ଭଲ ପିତା ହେଇପାରୁଛନ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତ ଆପଣମାନେ ନିଜ ଶଳା ଭିଣେଇଙ୍କର ଆଦରର ଶଳା ଶାଳୀଙ୍କର ଆଦରର ଭିଣେଇ ହେଇପାରୁଛନ୍ତି। ତାର ଟଙ୍କା ସବୁ କିଛି ଆଜିକାଲି ଦୁନିଆରେ। ତ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତ ଆପଣମାନେ ଜୀବନରେ ସବୁ କିଛି ଜିତିଯିବେ। ସମସ୍ତେ ଆପଣଙ୍କ ପଛରେ ଚାଲିବେ, ଆପଣଙ୍କ ପାଖରେ ସବୁ କିଛି ରହିଥିବ। ତ ଜୀବନରେ ସେଥିପାଇଁ ପାଖରେ ଟଙ୍କା ରଖିବାକୁ ଚେଷ୍ଟା କରନ୍ତୁ, ସବୁବେଳେ ରୋଜଗାରକ୍ଷମ ରୁହନ୍ତୁ। ଆଜିକାଲି ଦୁନିଆ କେବଳ ଟଙ୍କାରେ ହିଁ ଚାଲିଛି, ମନୁଷ୍ୟତ୍ୱ ବୋଲି କିଛି ନାହିଁ। ଯଦି ଟଙ୍କା ନାହିଁ ନା କେହି ବି ଆପଣଙ୍କୁ ପଚାରିବେନି, ଆଉ ଯଦି ଟଙ୍କା ଅଛି ଲୋକଙ୍କର ଧାଡ଼ି ଆପଣଙ୍କ ପଛରେ ଲାଗିଯିବ। ତ ଯଦି ଟଙ୍କା ନାହିଁ ନା ଆପଣଙ୍କୁ ସମସ୍ତେ ବଦନାମ କରିକି ବି ଚାଲିଯିବେ। ଅପମାନ ବଦନାମ ନିନ୍ଦା ସବୁ କିଛି ଆପଣଙ୍କ ଉପରେ ନଦି ଦେବେ। ଆଉ ଆଜିକାଲି ଦୁନିଆରେ ସବୁବେଳେ ଏକାକୀ ରୁହନ୍ତୁ, ଆଉ ନିଜ ହାତରେ ଟଙ୍କା ରଖନ୍ତୁ। ସବୁବେଳେ ଷ୍ଟ୍ରଗଲ୍ ଲାଇଫ୍ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ଚାହାନ୍ତୁ ଆଜିଠୁ ହିଁ ମୋ ଜୀବନ ଆରମ୍ଭ ହେଲା, ତ ତାହେଲେ ଆପଣ ନିହାତି ସକ୍ସେସ୍ର ମଣିଷ ହେଇପାରିବେ। ତ କାହିଁକି ଭିଡ଼ିଓଟି ବନେଇଦେଲି ମୁଁ ବି ଜାଣିନି, ତ ମୋତେ ଫିଲ୍ ହେଲା ଯେ ଭିଡ଼ିଓଟି ବନେଇବା ନିହାତି ଦରକାର, ତ ମୁଁ ବନେଇଦେଲି। ଯଦି ଭିଡ଼ିଓ ଦ୍ୱାରା ଆମର କିଛି ଭୁଲ ହେଇଥାଏ ତ ମୋତେ ନିହାତି କ୍ଷମା କରିଦେବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।